ଆଜି ବିଶ୍ୱ ଟେଲିଭିଜନ ଦିବସ। ଟେଲିଭିଜନ ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। କିଛି ନୂଆ କରିବାର କୌଶଳ, କିଛି ନୂତନ ତଥ୍ୟ, ସମାଜରେ ଘଟୁଥିବା ବିଭିନ୍ନ ଘଟଣାବଳୀ ଆମକୁ ଟେଲିଭିଜନରୁ ମିଳିଥାଏ। ଦିନ ଥିଲା ଯେତେବେଳେ ଲୋକେ ବିନା ଟେଲିଭିଜନରେ ବଞ୍ଚୁଥିଲେ, କିନ୍ତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ହଠାତ୍ କୌଣସି ପ୍ରାକୃତିକ ଦୁର୍ବିପାକ ଯେମିତିକି ବାତ୍ୟା କି ବନ୍ୟା ଆସିବା ପୂର୍ବରୁ ଲୋକେ ଖବର ପାଇପାରୁନଥିଲେ, ଯେଉଁଥିରେ ଅନେକ ଜୀବନ ଯାଉଥିଲା, ଅନେକ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିଲା। କିନ୍ତୁ ଧୀରେ ଧୀରେ ସମୟ ବଦଳିଲା, ପରିସ୍ଥିତି ବି ବଦଳିଲା, ଲୋକଙ୍କ ଚିନ୍ତାଧାରା ଉନ୍ନତ ହେବାକୁ ଲାଗିଲା। ଲୋକେ ନିଜ ବୁଦ୍ଧି ବିବେକ ଖଟେଇ ଅନେକ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାକୁ ଲାଗିଲେ। ଏହି ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷ ଟେଲିଭିଜନର ଉଦ୍ଭାବନ ହୋଇଥିଲା। 1996 ନଭେମ୍ବର 21 ତାରିଖରେ ବିଶ୍ୱର ପ୍ରଥମ ଟେଲିଭିଜନ ଫୋରମ ଆୟୋଜିତ ହୋଇଥିଲା। ଏହାକୁ ପ୍ରଥମେ 1927 ସେପ୍ଟେମ୍ବର 7 ତାରିଖରେ ଉଦ୍ଭାବନ କରିଥିଲେ ଫିଲୋ ଟାଇଲର ଫ୍ରାନ୍ସୱାର୍ଥ। 21 ବର୍ଷ ହୋଇଥିବା ବେଳେ ସେ ପ୍ରଥମେ ଏହି ଟେଲିଭିଜନ ନାମକ ଚିଜଟି ଉଦ୍ଭାବନ କରିଥିଲେ। ଦୀର୍ଘ 14 ବର୍ଷ ଯାଏ ଫ୍ରାନ୍ସୱାର୍ଥ ବିନା ଇଲେକ୍ଟ୍ରିସିଟିରେ ଘରେ ରହୁଥିଲେ। ପରେ ସେ ଚିନ୍ତା କଲେ କିପରି ଗତିଶୀଳ ଚିତ୍ରଗୁଡ଼ିକୁ କାବୁ କରାଯାଇ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିହେବ। ପରେ ଫ୍ରାନ୍ସୱାର୍ଥ ଏହି ଗତିଶୀଳ ଚିତ୍ରଗୁଡ଼ିକୁ ଟେଲିଭିଜନ ମାଧ୍ୟମରେ ପ୍ରସାରଣ କରିଥିଲେ। 1997 ଡିସେମ୍ବରରେ ଜାତିସଂଘ ନଭେମ୍ବର 21 ତାରିଖକୁ ଆନୁଷ୍ଠାନିକ ଭାବେ ଟେଲିଭିଜନ ଦିବସ ରୂପେ ଘୋଷଣା କରିଥିଲେ। ପ୍ରଥମେ ଲୋକେ ଟିଭିରେ କଳାଧଳା ରଙ୍ଗର ଚିତ୍ର ଦେଖୁଥିଲେ, ଧୀରେ ଧୀରେ ଏହା ରଙ୍ଗୀନ ଟିଭିର ରୂପ ନେଇଥିଲା। ଦୂରଦର୍ଶନକୁ ଲୋକେ ପ୍ରଥମେ ପସନ୍ଦ କରୁଥିଲେ, ଦୂରଦର୍ଶନରୁ ପରେ ଅନେକ ଚ୍ୟାନେଲ ସୃଷ୍ଟି ହେଲା। ଏକା ସମୟରେ ଲୋକେ ନିଜ ମନପସନ୍ଦର ଅନେକ ଜିନିଷ ଦେଖିବାକୁ ଲାଗିଲେ, ପ୍ରାକୃତିକ ଦୁର୍ବିପାକକୁ ନେଇ ସଚେତନ ହେଲେ। ଏଥିସହ ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କଲା। ତେବେ ଯଦି ଦେଖାଯାଏ ବର୍ତ୍ତମାନ ଯୁଗରେ ଯୁବପିଢ଼ିଙ୍କ ଅପେକ୍ଷା ବୟସ୍କ ଲୋକମାନେ ବେଶ୍ ଟିଭି ଦେଖିବା ପସନ୍ଦ କରୁଛନ୍ତି। ଗୃହିଣୀମାନେ ମଧ୍ୟ ନିଜ ଅବସର ସମୟରେ ଟେଲିଭିଜନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରୁଛନ୍ତି। ସମାଜର ବିଭିନ୍ନ ସମସ୍ୟାକୁ ଲୋକଙ୍କ ନିକଟରେ ଅବଗତ କରାଇବା ସହ ଏହାର କିପରି ସମାଧାନ କରିହେବ ତାହା ଏହି ବିଶ୍ୱ ଟେଲିଭିଜନ ଦିବସର ଉଦ୍ଦେଶ୍ୟ। କରୋନା କାଳରେ ଲୋକେ ଘରେ ବନ୍ଦୀ ହୋଇ ରହିଥିବା ବେଳେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ବିଶ୍ୱରେ ଆମେରିକା ବାସିନ୍ଦା ସବୁଠୁ ଅଧିକ ସମୟ ଟିଭି ଦେଖୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30 to 7 ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।